ତୃତୀୟ ଦିନରେ ପହଞ୍ଚିଲା ଆମରଣ ଅନସନ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ ଯେଉଁଟାକି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର ଯେଉଁଠିକି ଜଣେ ସରପଞ୍ଚ ନିଜର ହକ୍ ପାଇଁ ନିଜ ପଞ୍ଚାୟତର ହକ୍ ପାଇଁ ସେ ଧାରଣାରେ ବସିଛନ୍ତି କାହିଁକିନା ସେ ଯେତେବେଳେ ନିଜର ପଞ୍ଚାୟତର ଅନେକ କାର୍ଯ୍ୟ ଯେଉଁ ରହିଛି ଆପଣମାନେ ଜାଣିଛନ୍ତି ଏନ୍ଆର୍ ଜି ଏସ୍ କାମ ହେଉ କିମ୍ବା পকা গৃহঠু প্রধানমন্ত্রী আবাস কথা কহা যে বার্ধক্য ভতা্তা কথা কহা যে বরিষ্ঠ নগরিক মান কথা কহা কিংবা যে রয়েছে জবকর্ডধারী মানুষ কিভাবে কাজ এ এনেই তাঁর প্রয়াস জারি রয়েছে কিন্তু তা বিডিও সব বিডিও বিডিও তাঁর দুর্যহার কলে এবং তা दुर्भावे अतिष्ठ हुपडी जे स्थानीय मंत्री अहिले प्रताप केशोर देव को दुःख बुझैले दुख दुःख मन्त्री बुझ्नेले जहाँको नै से दलित सम्प्रदाय ठालेसि आज धारणा बसि त गीताञ्जल सेठी कथाछु जि अलि करन्द ग्राम सरपंच को र ताजा चित्र देखाउँ कि महिला सङ्गठन र नारीनेत्री मे पहुंचती तपाईँ कङ्ग्रेस नेता मे पहुँच बीजेपी नेता मैले पहुंचती जतिबेला नेता मे पहचि पारुन्छ তবে তবেদ্রাপড়া জেলাপাল কখন স্থান বসছেন রেজেই তোলে লুচি যাও তা শীত অনেক করুচি কিনা আপনার জাগান আজ যে রয়েছে সারা রাজ্যের বর্ষা তমাম রয়েছে এবং মধ্যে শীতর প্রকোপ জারি রয়েছে তবে আমি গীতাঞ্জলি ম্যাডাম যোড় হোচন প্রতিক্রিয়া নেওয়া আপনার তিনদিন ধর যেত আমরা অনশন বস্তু কে আসলে আজ্ঞা আপনার দেখা কলে

ଛୁଆକୁ ଧରିକି ଯେଉଁ ଶୀତରେ ମୁଁ ପଡ଼ିକି ରହିଛି କ'ଣ ପାଇଁ ଆସୁନାହାନ୍ତି

এমতি চালা তে আপনার শুণুলে কিভাবে ভাবে কিভাবে ভাবে রয়েছিল প্রতিক্রিয়া সিদ্ধার্থবাবুঙ্ যে কিংগ্রেস কংগ্রেসর নেতা তবে আমাদের যোড়ি হোচ্ছেন ব্রজবাবু ব্রজবাবু আপনার আলি বিলংস করছেন এবং দুই দুই প্রার্থী হয়েছেন বিজেপি রাঁকি ঘটনা আসুচ এটি কো রাজ শাসন চাল আলি চালছি তো राजराज राजा राजा शासन चालीची रे गणतंत्र अशी बोल किं का मी अनुभव करपुरुन काहीके ना एव कोरंदर जण दलित महिला सरपंच दिन धरिकी सरपंचर क्षमता करी की जो ब्लॉक प्रशासन ସରପଞ୍ଚଙ୍କୁ ଅବହେଳା କରିକି ସରପଞ୍ଚକୁ ନପଚାରିକି ପଞ୍ଚାୟତରାଜ ଗାଇଡ଼ଲାଇନ୍ସ କି ଭାଇଲେଟ୍ କରିକି ଯେତେବେଳେ ସରପଞ୍ଚଙ୍କର ଅନୁମୋଦିତ କାର୍ଯ୍ୟକ୍ରମକୁ ସେ ପଞ୍ଚାୟତରେ ନ କରାଉଛନ୍ତି ବା ସରପଞ୍ଚଙ୍କର ଯେଉଁ ନ୍ୟାର୍ଯ୍ୟ ଦାବି ଅଛି ତାଙ୍କର ଯେଉଁ ଅଧିକାର ଅଛି ପଞ୍ଚାୟତରାଜ ସିଷ୍ଟମରେ ବା ପଞ୍ଚାୟତରାଜ ଅନୁଷ୍ଠାନର ଯେଉଁ ନିୟମକାନୁନ ଅଛି ଯେଉଁ ନିୟମକାନୁନ ଅନୁସାରେ ଜଣେ ସରପଞ୍ଚ ତା'ର ଅଧିକାର ସାବ୍ୟସ୍ତ କରିବ ତାର କର୍ତ୍ତବ୍ୟ ସମ୍ପାଦନ କରିବ ଯେତେବେଳେ ଦଳିତ ମହିଳା ସରପଞ୍ଚଙ୍କୁ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ଯେତେବେଳେ ସେଠି ବ୍ଲକ୍ ପ୍ରଶାସନ ଗୋଟେ ପ୍ରଶ୍ନ ଉଠୁଛି ତିନିଦିନ ହେବ ସେ ମହିଳା ସରପଞ୍ଚ ଜଣକ ଖାଇନାହାନ୍ତି ପିଇନାହାନ୍ତି ଆମରଣ ଅନୁସାରେ ବସିଛନ୍ତି ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଆସୁଛନ୍ତି ଏ ଡିଏମ୍ ଆସୁଛନ୍ତି ଉପଜିଲ୍ଲାପାଳ ଆସୁଛନ୍ତି ପାଖରେ ରହିଛି ଆପଣଙ୍କର ଉପଖଣ୍ଡ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ରହିଛି ସବୁ ଅଧିକାରୀମାନେ ଅଛନ୍ତି କେହି ବି ଜଣେ ଆସୁନାହାନ୍ତି ସେଇ କଥା ତ ମୁଁ କହୁଛି ତାମାନେ ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ ବ୍ଲକ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ଦେର୍ ମିସ୍ଗାଇଡେଡ଼୍ ବାଇ ଦ ରୁଲିଂ ପାର୍ଟି ମୁଁ ଭାବୁଛି ଯେ ପ୍ରଶାସନ ଏଠି ନାଁକୁ ମାତ୍ର କିନ୍ତୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶାସକ ଦଳ ଦ୍ଵାରା ନିୟନ୍ତ୍ରିତ ଏବଂ ଶାସକ ଶାସକ ଦଳ ଦ୍ୱାରା ହେଉଛି ମାନେ ନିୟନ୍ତ୍ରିତ ଏବଂ ସେମାନଙ୍କର କଥା ଅନୁସାରେ ହିଁ ସବୁ ଚାଲିଛି ତେଣୁ ଏ ପ୍ରକାର ଅବସ୍ଥା ହେଇଛି ଯାହାଫଳରେ କି ଜିଲ୍ଲାପାଳ ଜଣେ ଦଳିତ ମହିଳା ସରପଞ୍ଚକୁ କମ ସେ କମ୍ ଆସିକି ଦେଖା କରିକି ତାଙ୍କର କ'ଣ ଦାବି ଅଛି ସେ ବାବଦକୁ ଏପର୍ଯ୍ୟନ୍ତ ନ ଆସିବାଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ କଲେକ୍ଟରଙ୍କୁ କହୁଛୁ ଯେ ତୁରନ୍ତ ଆସିକି ସେ ମହିଳା ସରପଞ୍ଚଙ୍କର ଯାହା ଯାହା ସମସ୍ୟା ଅଛି ତାକୁ ବୁଝନ୍ତୁ ନଚେତ୍ ଏ ଆନ୍ଦୋଳନକୁ ମୁଁ ଭାବୁଛି ଆହୁରି ବ୍ୟାପକ କରିବା ପାଇଁ ଦଳମତ ନିର୍ବିଶେଷରେ ଆମେ ଆଗକୁ ବଢ଼ିବୁ ତେବେ ଆପଣ ଶୁଣୁଥିଲେ କିଭଳି ଭାବେ ବିଜେପି ନେତା ମଧ୍ୟ କହୁଥିଲେ ପ୍ରତିକ୍ରିୟା ରଖୁଥିଲେ ଏବଂ ଅନ୍ୟପକ୍ଷରେ କଂଗ୍ରେସ ନେତା ମଧ୍ୟ ସିଦ୍ଧାର୍ଥ ବାବୁ ମଧ୍ୟ କହୁଥିଲେ କାହିଁକିନା ଯେତେବେଳେ କୁହା ହେଉଛି ଯେତେବେଳେ ଆଳିର କୌଣସି ଅସୁବିଧା ହେଉଛି ଯେତେବେଳେ ଜଣେ ସରପଞ୍ଚଙ୍କର ପାୱାରକୁ କିଭଳି ଭାବେ ସ୍ଥାଣୁ କରାଯାଉଛି ତେବେ কেন্দ্ৰা পা জিলাপাল অমৃত ঋতুৰাজ যে ভাৱে গোটেই নিজৰ অপাৰগতা দেখাওচোন কাংকি নে চাপি হৈ যাওঁ প্ৰতাপী দেওক পাৱাৰে তাৰপিছত সি ভুচি যে কি সাধাৰণ জনত টিকচৰে সেই জিলাপালৈ এ চি ৰুমৰে অইছ কৰোঁ তে আছে প্ৰত্ৰিয়া নেবা মেডাম আপোনাৰ মহিলা সংগঠন হিচাপে আছে পহঁচি কিন্তু এই যে গীতঞ্জলি মাডামু আপুনি সমবেদনা জনাওঁ তিনিদিন হ'ব আপোনালোকে মহিলা এই বসিছিল କାହିଁକି ଜିଲ୍ଲାପାଳ ଆସୁନାହାନ୍ତି କାହିଁକି ଏଠି ସ୍ଥାନୀୟ ମନ୍ତ୍ରୀ ଆସୁନାହାନ୍ତି ଉପଜିଲ୍ଲାପାଳ ପହଞ୍ଚି ପାରୁନାହାନ୍ତି ବର୍ତ୍ତମାନର ସମାଜ ବ୍ୟବସ୍ଥା ସେ ସମସ୍ତଙ୍କୁ ମାନେ ଅବହେଳା କରୁଛି ଆଉ କେମିତି ଭୋଟ ହେବ ରାଜନୀତି ହେବ ନିଜେ କେମିତି ପାୱାରକୁ ଯିବା ସମସ୍ତେ ଏହି ରାଜନୀତି ବର୍ତ୍ତମାନ ଚାଲିଛି ଏଠି ଯେଉଁ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ଉପରେ ଯେଉଁ ଅନ୍ୟାୟଟା ହେଇଛି ଦୀର୍ଘଦିନ ଧରି ସେ ଅନ୍ୟାୟ ସହି ସହି ଆଜି ଏ ଜାଗା ଉପରକୁ ଆସିଛନ୍ତି ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଆମେ ସେମାନଙ୍କୁ ସମର୍ଥନ କରୁଛୁ ଆଉ ସେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଠୁ ନ ଉଠନ୍ତୁ ବୋଲିକିରି ଆମେ ଚାହୁଁଛୁ ଆଉ ଆମେ ତାଙ୍କ ପଛରେ ସମର୍ଥନ ଜଣାଉଛୁ ଆଉ ଗୋଟେ ଗଣତନ୍ତ୍ରକୁ ଏଠି ମାରି ଦିଆଯାଉଛି ଗୋଟେ ପଞ୍ଚାୟତର ସରପଞ୍ଚକୁ ଏଭଳି ଭାବରେ ତିନିଦିନି ହେଲାଣି ଗୋଟେ ଛୋଟ ଛୁଆକୁ ଧରିକିରି ଏଠି ଯେଉଁ ରାଜନୀତି ଚାଲିଛି ସେଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ ବର୍ତ୍ତମାନ ସେ ମହିଳାଟି ନ୍ୟାୟ ପାଇବା ପର୍ଯ୍ୟନ୍ତ অনেক অনে বি স্বর উত্তোলন করে দেবেন আমার সম্পূর্ণ সমর্থনতা আমার সহ দলিত নেতা যোড়িয়েও আজ্ঞা কমিটি দেখুচে জেলার কিনা ঘটনা আসছে সামনাক আপনার কবে আপনার যে ছুঁ ছুত ভেদভাবর কথা কৌ গীতাঞ্জলি ম্যাডাম তো জেলাপাল বিডিও হুঁতু কিংবা মন্ত্রী হুম কীভাবে ঘটনা সামনাক আসিলা না নিশ্চিত ভাবে আপনার দেখুথে তিনদিন হয়ে গেল গীতাঞ্জলি সেটি জন দলিত মহিলা যদি সেই দলিত মহিলা জায়গায় अपर कौलेक्टर, -कौलेक्टर, जी अपर कास्टर कौन सरपंच हो सभ्य हो वार्ड मेम्बर टीए भी धारणाई बस था निश्चिंत भावे कलेक्टर सब कलेक्टर एडीएम पुलिस प्रशासन जो भाव में आज सचेतन रही से जिला प्रशासन ये जो आमर जिलापा अच्छा जहाँ को ये जिले साधारण लोक देखिपारती ना आठ आम को बहुत दुख लगूच केन्द्रापड़ा जिला सारा जिते एस सी एस टी ररपंच समी सभ्य होती से पंगु आज पंगुचार ଶାସକ ଦଳ ସେମାନଙ୍କୁ ଏକ ପ୍ରକାର ହାତର ଖିଲୁଣା କରିଛି ଯାହାକି ଓପନ୍ ଡିସକ୍ରିମିନେସନ୍ ଏଠି କ୍ରିଏଟ୍ କରୁଛି ତିନିଦିନିଆ ହେଇଗଲା ଜଣେ ମହିଳା ସରପଞ୍ଚ ପଡ଼ି ରହିଛି କିନ୍ତୁ ଜିଲ୍ଲା ପ୍ରଶାସନ ଆଖି ଆଗରେ କିନ୍ତୁ ସେ ଆରାମସେ କନ୍ଥା କମ୍ବଳ ଘୋଡ଼େଇକି ଜିଲ୍ଲା ପ୍ରଶାସନ ଶୋଇକି ରହିଛି ଆଉ ମୁଁ ଏତିକି ଆପଣଙ୍କ ମାଧ୍ୟମରେ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣଙ୍କ ସଂଗଠନ ନା ଆପଣଙ୍କ ଦଳିତ ସଂଗଠନ ଅଛି ତାର ପଦକ୍ଷେପ କ'ଣ ନେଇଛି ନିଶ୍ଚିତ ଭାବରେ ଦଳିତ ସଂଗଠନ ଆମେ ତାଙ୍କୁ ସମର୍ଥନ ଜଣାଉଛୁ ଆସନ୍ତାକାଲି ମଧ୍ୟ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ ଦଳିତ ସଂଗଠନମାନେ ଏଠିକି ଆସୁଛନ୍ତି ଯଦି ଆବଶ୍ୟକ ପଡ଼େ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଅଫିସ୍ କି ଚାରି କଡ଼ରୁ ତାଲା ପକାଇ ଦିଆଯିବ ଯାହା କରିବା ପାଇଁ ପଡ଼ିବ ସେ ଦଳିତ ମହିଳା ପାଇଁ ନିଶ୍ଚିନ୍ତ ଭାବରେ ଜିଲ୍ଲା ସଂଗଠନ କରିବ तो अप काली रहिछ सोमवार एवं आपण माने जानि चंती जतले प्रभु श्रीराम चंद्रंकर मंदिर प्रतिष्ठा उत्सव हाउची जोटिकि गटा सारा विश्व मर्तमाने आनंद उत्सव लहर खेलथुवा बले किबले भाबे ए केंद्रापडा जिला पालनकर जो रहिछ जो रहिछ तालीबारी शासन को निश्चिंत भाबे बि ନିନ୍ଦା କରାହେଉଛି ଏବଂ ଦଳିତ ସଂଗଠନ ପକ୍ଷରୁ ଆସନ୍ତାକାଲି ତାଲା ଝୁଲେଇବା ବୋଲି ସିଧାସଳଖ ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ମଧ୍ୟ ଚେତାବନୀ ଦେଉଛନ୍ତି ଦଳିତ ନେତା ଆଜ୍ଞା କେମିତି ଦେଖୁଛନ୍ତି ପରିଡ଼ାଭୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଯେଉଁ ଯୁବ କଲେକ୍ଟର ତାଙ୍କୁ ସେ ନିଜକୁ ଭାରି ଗର୍ବୀ ଅନୁଭବ କରୁଛନ୍ତି ଏବଂ ତାଙ୍କର ଆପଣଙ୍କର କଥା ଅନୁସାରେ ସେ ଯେଉଁ ତାଲିବାନ ଶାସନ କରୁଛନ୍ତି ତା'ର ଉପଯୁକ୍ତ ଜବାବ ଆମେ ନିଶ୍ଚୟ ଦେବୁ

এটা তো আমি নিশ্চিতভাবে জানি সিধা খুলম খোলা পিসি আদায় করা নিশ্চিত ভাবে পিসি আদায় করা আর প্রমাণ আমি দেবু এর প্রমাণ আম আমরা আমি দেবু এবং এই যে কলেকটর কথা আপনার কুচে সে তো কলেকটর নুত হি ইজ এ কিলর এবং জনে জন দিন ধরিক যদি জনে মহিলা এটি নিজ ছোট ছুঁয় ধরিক আমরণ অনশন করুম সেই সময়ের আজ সুশ্রী দেবীকর দ্বাদশের সে খাই কলেকটর তো সেটিকি যাইপারছেন তাহলে এটি আসবো অসুবিধা কখন অেণু সে তাঁর নীতি নৈতিকতা ভুলে যাই এবং আগামী দিনের ইয়ে যেভাবে ভাবে আমারিত হওয়া পড়ুচি আর জবাব আমি নিশ্চিত ভাবে দেবু এত তৃণমাত্র সন্দেহ নাই आप शुँचि केन्द्रापडा जिल्लापा अमृतराज आपिप जतिबेला साधारण जनताको टिकसले दरमा दरमाउन्ट निजको तालिबानी शासन गरुन्छ निजको मन्त्रीको कृतदास साजुन चाहिँ जहाँफलक ए गीतांजलि भौणी किभली भाव तिन दिन हे निर्तित अवस्था कालतिपात गर्ुन से, से तिन दिन से हे खैना आमरण अनशन बसिन्छ जहाँ कु दलित संगठन सङ्गठन आंदोलन को नहोल चेतावनी देउँछु तेबेर निश्चित भावर क्या कहीँक अर्गस सबु समय साधारण जनता ତାଙ୍କ ସହିତ ଥାଏ ତେବେ ଗୀତାଞ୍ଜଳି ଭଉଣୀଙ୍କ ସହିତ ମଧ୍ୟ ରହିବ ଯେପର୍ଯ୍ୟନ୍ତ ଗୀତାଞ୍ଜଳି ଭଉଣୀଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଅର୍ଗସ୍ ତାର ଖବର ପ୍ରସାରଣ କରିଚାଲିବ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଆପଣ ସୁଧୂରୁ ଯାଆନ୍ତୁ କାହିଁକିନା ଆପଣ ହେଉଛନ୍ତି ଜନସେବକ ହିସାବରେ ଯେତେବେଳେ ଦରମା ପାଉଛନ୍ତି ଜନତାଙ୍କ ସେବା କରନ୍ତୁ ଆପଣ ଚାମ୍ଚାଗିରି କରନ୍ତୁନି ଏତିକି କାମନା କରିବା ଏବଂ ଏ ଯେଉଁ ଯେଉଁ ଆସିଛନ୍ତି ଯେଉଁ ଭାଇମାନେ ଆସିଛନ୍ତି ସେମାନଙ୍କୁ ଭଉଣୀମାନଙ୍କୁ ଯେଉଁ ବେଳକରା ସମବେଦନ ଜଣାଉଛନ୍ତି ସେମାନଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବେ ସାଧୁବାଦ ଜଣାଇବୁ

केन्द्रापड़ कैमेरा पर्सन सरोज को सह प्रभात लंका अर्गेस न्यूज जदि आपन को आम भिड्टे भल लगा तेब आम चैनल को लाइक शेयर और सब्सक्राइब करने को जमा भी बुलां नहीं